ଜୁହାର ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖନ୍ ମହତ ଖବର। 15 ଅଗଷ୍ଟ ସକାଳେ ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ସ୍ମୃତି ସଦନରେ ବରପାଲିର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଓ ମେହେରଙ୍କ ପରିବାରବର୍ଗ ଉପସ୍ଥିତ ରହି ଗଙ୍ଗାଧରଙ୍କ 158ତମ ଜୟନ୍ତୀ ଅବସରରେ ତାଙ୍କ ପ୍ରତିଚିତ୍ରରେ ଦୀପ ପ୍ରଜ୍ୱଳିତ କରି ଫୁଲମାଲ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ଆଜି ସ୍ୱଭାବକବି ଗଙ୍ଗାଧର ମେହେରଙ୍କ 158ତମ ଜନ୍ମତିଥି। ବରପାଲି ଏବଂ ବରପାଲି ଅଞ୍ଚଳର ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଏବଂ ଗଙ୍ଗାଧର ପ୍ରେମୀ ଭକ୍ତବୃନ୍ଦ, ଆମେ ସମସ୍ତେ ସମବେତ ହେଇଛୁ ସ୍ୱଭାବକବି ଗଙ୍ଗାଧରଙ୍କର ପ୍ରତିକୃତିରେ ପୁଷ୍ପମାଲ୍ୟାର୍ପଣ କରିବା ପାଇଁ, ଦୀପ ପ୍ରଜ୍ୱଳନ କରିବା ପାଇଁ ଏବଂ ଆପଣାର ହୃଦୟର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। କବିଙ୍କର ଯେଉଁ ଉତ୍ତରଦାୟତମାନେ ଅଛନ୍ତି ଗଙ୍ଗାଧର ସ୍ମୃତି ସଦନ, ସେଇଠି ଆମେ ସମସ୍ତେ ସମବେତ ହେଇଛୁ। ମୁଁ ବିନମ୍ର ନିବେଦନ ଜଣାଇବି, କବି ଗଙ୍ଗାଧରଙ୍କର ପ୍ରପୁତ୍ର ପରମ ସମ୍ମାନନୀୟ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ମେହେର ସେ ଦୀପ ପ୍ରଜ୍ୱଳନ କରି ଆଜିର ଏହି ସାରସ୍ୱତ ଏହି ସମାରୋହକୁ, ଏହି ସାରସ୍ୱତ ଏ ଯେଉଁ ଉତ୍ସବକୁ ଉଦ୍ଘାଟିତ କରିବେ ଏବଂ ଦୀପ ପ୍ରଜ୍ୱଳନ କରିବେ। ସେହିଦିନେ ସନ୍ଧ୍ୟାରେ ଗଙ୍ଗାଧର କ୍ଲବ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ସ୍ୱଭାବକବି ଗଙ୍ଗାଧର ମେହେରଙ୍କ 158ତମ ଜୟନ୍ତୀ ପାଳନ କରାଗଲା। କଲ୍ୟାଣମଣ୍ଡପରେ ଆୟୋଜିତ ସଭାର ସଭାପତିତ୍ୱ କରିଥିଲେ ଡକ୍ଟର ଘନଶ୍ୟାମ ପାଣିଗିରି, ମୁଖ୍ୟ ଅତିଥି ସାଂସଦ ସୁରେଶ ପୂଜାରୀ, ମୁଖ୍ୟ ବକ୍ତା ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ନୀଳାଦ୍ରି ମୋହନ ଶତପଥୀ ତଥା ମୁଖ୍ୟ ବକ୍ତା ଦେବାଶିଷ ମିଶ୍ର ଥିଲେ। ଉକ୍ତ ଅବସରରେ ଡକ୍ଟର ପ୍ରଫେସର କୁମୁଦ ରଞ୍ଜନ ପାଣିଗ୍ରାହୀଙ୍କୁ 2019 ଗଙ୍ଗାଧର ସମ୍ମାନ ପ୍ରଦାନ କରାଗଲା। ସେହିପରି ଅନେକ ଛାତ୍ରଛାତ୍ରୀଙ୍କୁ ତାଙ୍କର କୃତିତ୍ୱ ଲାଗି ପୁରସ୍କାର ଦିଆଗଲା। ପଣ୍ଡିତ ରାଘବ ମିଶ୍ରଙ୍କ ପୁସ୍ତକ ଯାହାକି ବୃନ୍ଦାବନ ବିହାରୀ ଦାସ ସମ୍ପାଦିତ କରିଛନ୍ର ଉନ୍ମୋଚନ ବିଲ୍ ହେଲା। ପରେ ଗଙ୍ଗାଧର ମେହେରଙ୍କ ଉପରେ ଅତିଥିଗଣ ତାଙ୍କର ମନ୍ତବ୍ୟ ପ୍ରଦାନ କଲେ। ଉକ୍ତ ଅବସରରେ ବିନୋଦାନନ୍ଦ ସାହୁ ସ୍ୱାଗତ ଭାଷଣ ଓ ଆନନ୍ଦ ମେହେର ଅତିଥି ପରିଚୟ ପ୍ରଦାନ କଲେ। ନରେନ୍ଦ୍ର କୁମାର ହତା ସହଯୋଗ କରିଥିଲେ। ଅଞ୍ଚଳର ବ୍ୟକ୍ତି ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, ତେଣୁ ଅଧିକ ପରିଚୟର ଆବଶ୍ୟକ ନାହିଁ। ସମ୍ପନ୍ନ ଏକ କବି ପ୍ରତିଭା ଏବଂ ଅନେକ ଥର ମୁଁ କହିଛି ବିଭିନ୍ନ ସଭାରେ ସେ ଗୋଟେ କାଳ ଦେଇ କବି ପ୍ରତିଭା, ସେ କାଳ ଦ୍ୱାରା କବଳିତ ହୋଇନାହାନ୍ତି ଏବଂ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ କ'ଣ ଏବଂ ଆମେ ଚେଷ୍ଟା କରିଛୁ ଯେ ଆମ ଉତ୍ତର ଆମର ପରବର୍ତ୍ତୀ ଯେଉଁ ଜେନେରେସନ୍ ଆସିଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଏ ବହୁତ ଗଙ୍ଗାଧର ଚେତନା ଭରିବା ହରିପ୍ରିୟା ବନ ସ୍ମାରକୀ ଗଙ୍ଗାଧର ମେହେର କ୍ଲବ ବରପାଲି, ମାନପତ୍ର ପ୍ରଫେସର ଡକ୍ଟର କୁମୁଦ ରଞ୍ଜନ ପାଣିଗ୍ରାହୀ ମହାଶୟ, ଆପଣ ଜଣେ ଲେଖକ ତଥା ସାହିତ୍ୟିକ ଭାବରେ ସମଗ୍ର ଓଡ଼ିଶାରେ ସୁଖ୍ୟାତି ଅର୍ଜନ କରିସାରିଛନ୍ତି।
କିଭଳି ପାଣି ଚାହିଁ ପ୍ରକାଶନ ପରେ ତାହା ଉପଯୁକ୍ତ ହେଲା ନାହିଁ ବୋଲି ଓଡ଼ିଆ ସମାଲୋଚନା ତାଙ୍କୁ